ନୂଆବର୍ଷର ଶୁଭ ମନାସିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଅଖଣ୍ଡାରମଣିଙ୍କ ନିକଟରେ। ହେଲେ ମହାମାରୀ କରୋନା ଓମିକ୍ରନ୍ ପାଇଁ ପୀଠରେ ଜାରି କରାଯାଇଛି 144 ଧାରା। କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଯାଇଛି ବାବାଙ୍କ ପୀଠ। ନୂଆବର୍ଷ ପାଇଁ ପୀଠରେ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବା ସହ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ମଣିବାବାଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଓ ସେବା ପୂଜା ସମିତି ସେବାୟତଙ୍କ ଦ୍ୱାରା କରାଯାଉଛି।